ତମର ସବୁ ଇଚ୍ଛା ଆଉ ଭାବନାକୁ ଆପଣେଇ ନେଇଛି। ତମର ସବୁ ବାହାନା ଛଳନାକୁ ଅଣଦେଖା କରିଛି। ତମେ ଦେଇଥିବା ମିଛ ଦୋଷ ଆଉ ଆଘାତକୁ ମୁଁ ହସି ହସି ସହି ଯାଇଛି। ଆପଣାର ଲୋକଟା ଯେତେବେଳେ କଷ୍ଟ ଦିଏ, କ'ଣ ପ୍ରତିବାଦ କରିହୁଏ କି? ନିଜ ଉପରେ ପ୍ରତିଶୋଧ ନେଇଛି। ଦୁଃଖ ସମସ୍ତଙ୍କ ଜୀବନରେ ଥାଏ। କିଏ କାନ୍ଦି କାନ୍ଦି ଦେଖାଇଥାଏ, କିଏ ହସି ହସି ଲୁଚାଇଥାଏ। ହସ ଲୁହ ମଝିରେ ଅଭିନୟ କରୁଥିବା ମଣିଷଟା ଛଟପଟ ହୋଇ ସବୁବେଳେ ଜଳୁଥାଏ। ସଞ୍ଜ ନଇଁ ଗଲା ପରେ କେବେ ପଛକୁ ଫେରି ଚାହିଁବନି। ହୁଏତ ତୁମକୁ ଜଣା ନଥିବ, ମୁଁ ଜାଣେ। ବେଳେବେଳେ ଦିନର ଆଲୋକଠାରୁ ରାତିର ଅନ୍ଧାର ବହୁତ ଯନ୍ତ୍ରଣା ଦିଏ। ସମୟ ଆଉ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। କାରଣ ଯେତେବେଳେ ସମୟ ଥାଏ, ମଣିଷ ବୁଝିପାରେନା। ଯେତେବେଳେ ବୁଝିବା ଆରମ୍ଭ କରେ, ସେତେବେଳେ ସମୟ ନଥାଏ। ହଁ ନାଇଁ ଭିତରେ ଯେତେବେଳେ ଜୀବନଟା ଫସିଯାଏ, ସେତେବେଳେ ଓଠ ଅଭିମାନ କରି ବସେ, ଆଖି ବି ଅବୁଝା ହୁଏ। ବିଚରା ଲୁହଟା ଅସହାୟ ହୋଇ ନୀରବରେ ଝରିଯାଏ। ଯଦି କେବେ ତୁମ ଆଖିରେ ଲୁହ ଆସେ, ଆଖି ବୁଜି ପାଟି ଚାପି ଲୁଚି ଲୁଚି କାନ୍ଦିବନି। ତୁମେ କେବେ ଅନୁଭବ କରିନଥିବ, ମୁଁ ଅନେକ ଥର ଅନୁଭବ କରିଛି। ଭିତରେ ଜମାଟ ବାନ୍ଧି ରହୁଥିବା ଲୁହଗୁଡ଼ା ଅନେକ କଷ୍ଟ ଦିଏ। ତେଣୁ ମନ ଖୋଲି କାନ୍ଦିଦେବ। ଲୁହଗୁଡ଼ା ଝରିଗଲା ପରେ ମନ ହାଲକା ହେଇଯାଏ। ମଣିଷ ସବୁବେଳେ ଦୁଇ ଜଣଙ୍କ ପାଖରେ ହାରିଥାଏ। ସେ ତା ପରିବାର ଲୋକ ପାଖରେ ଆଉ ତାର ମନପସନ୍ଦର ଲୋକ ପାଖରେ। ସମୟ ଆସିବ ଦିନେ ଏମିତି ଲାଗିବ, ନିଜ ପାଇଁ ବି ବଞ୍ଚିବାଟା ଜୀବନରେ ସତରେ କେତେ ଦରକାର ଥିଲା, କେତେ ଦରକାର ଥିଲା।